ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ ମ୍ୟାରେଜ୍ ମାନେ କୋର୍ଟ ମ୍ୟାରେଜ୍ ପୂର୍ବରୁ ସେ ଯେଉଁ କହିଥିଲେ ମ୍ୟାରେଜ୍ କରିବୁ ବୋଲି, ମାନେ ବୈଦିକ ରୀତିରେ ମ୍ୟାରେଜ୍ କରିବ, ଆମ ମ୍ୟାରେଜ୍ କରାଓ, ଯେତେବେଳେ ମାନେ ଆଫ୍ଟର ରିଲେସନ୍ସିପ୍ରେ ଯେତେବେଳେ ସେ ବାପାଙ୍କୁ ଫୋନ୍ କରି କହିଥିଲେ, ସେତେବେଳେ ବାପା ତାଙ୍କୁ ଏସବୁ ମାଇଣ୍ଡ ୱାଶ୍ ପାଇଁ କରିଥିଲେ। ଆଉ ଆଗେ କ'ଣ ମୋ ସେ କ୍ୟାରେକ୍ଟର ଉପରେ ମୋର ଆଣିଦେଇଥିଲେ। ଆଜି ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିକ୍ରିୟା ନେଉଥିଲୁ, ଆପଣଙ୍କ ସ୍ୱାମୀ କହୁଥିଲେ କି ସେ ଅଡ଼ିଓ ଆମର ବ୍ୟକ୍ତିଗତ କଥା, ସିଏ କେମିତି ନେଇଛନ୍ତି ଆମେ ଜାଣିନୁ। ଆପଣଙ୍କ ଶ୍ୱଶୁର କହୁଥିଲେ କି ଆମେ ବାପ ପୁଅ ଏମିତି କଥା ହେଇପାରିବୁ, ଏ କେମିତିଆ କଥା? ଆପଣଙ୍କ ସ୍ୱାମୀ ସହିତ, ସ୍ୱାମୀ ଆପଣଙ୍କୁ ବାହା ହେଲେ, କୋର୍ଟ ମ୍ୟାରେଜ୍ କଲେ, ବାପା ପ୍ରବର୍ତ୍ତାଇବେ, ସ୍ୱାମୀ କହୁଥିବେ ଯେ ମୁଁ ଝିଅକୁ ଗ୍ରହଣ କରିବି, ବ୍ୟକ୍ତିଗତ କଥା ଆଉ ସେ ଅଡ଼ିଓ ମୁଁ ନେଇଛି। ଆପଣ ଶୁଣିପାରୁଥିବେ ଯେ ସେଥିରେ ନିଜେ କହିଛନ୍ତି, ମୁଁ ଏବେ ପିଜି ରୁମ୍ରେ ବସିଛି, ମୁଁ ଏବେ ମେଡିକାଲରେ ଅଛି, ମୁଁ ପିଜି ରୁମ୍ରେ ବସିଛି। ଆପଣଙ୍କ ନାଁ ବି ଚର୍ଚ୍ଚିତ ହେଉଛି ସେ ଅଡ଼ିଓରେ। ଆଜ୍ଞା, ତ ସେଇଟା ମୁଁ କ'ଣ ଡକ୍ଟର ଥିଲି କି ସେତେବେଳେ, ଯେ ମୁଁ ପିଜି, ଆହୁରି ମୋତେ ପିଜି ରୁମ୍କୁ ଏଲା ହେବ? ପିଜି ରୁମ୍ ଯେହେତୁ ସେ ଗୋଟେ ପୁଅ, ତ ପୁଅର ପିଜି ରୁମ୍କୁ ହିଁ ଯିବେ ନା ଥୋଡ଼ି ଝିଅ ପିଜି ରୁମ୍କୁ ଯିବେ? ପୁଅ ପିଜି ରୁମ୍ରେ ଥିବେ, ପୁଅ ପିଜି ରୁମ୍କୁ ଆଗେ ମୁଁ କେମିତି ଗଲି ଯେ ଅଡ଼ିଓଟା ଶୁଣିଲି? ଟିକେ କହିବେ, ମୁଁ ତ କହୁଛି ଏଇଟା ତାଙ୍କ ଫୋନ୍, ସେ ନିଜେ ଅଡ଼ିଓ କରିଥିଲେ, ରେକର୍ଡ କରିଥିଲେ ବୋଲି ସେ ଶୁଣେଇଲେ। ଆଗେ ବାପା ତ ତାଙ୍କର ବହୁତ ପ୍ରକାର କହି ମ୍ୟାନିପୁଲେଟ୍ କରିଛନ୍ତି, ସେ କ'ଣ ବି ଆହୁରି କରିଦେବେ? ସେ ଯେତେବେଳେ କି ଆଇନକୁ ନିଜ ହାତକୁ ନେଇପାରି କହୁଛନ୍ତି କ'ଣ ଆମେ ଯାହା କହିବୁ କୋର୍ଟରେ କହିବୁ ଯାହା କରିବୁ ଇଏ କରିବୁ କହୁଛନ୍ତି, ସେ ଆଜ୍ଞା ମ୍ୟାନିପୁଲେଟ୍ କରିକି ଭାଙ୍ଗିଦେବା ପାଇଁ ରିଲେସନ୍ସିପ୍ରେ କିଛି ବି କରିପାରିବେ ଆଜ୍ଞା? ଆଉ ମୁଁ କ'ଣ କହିବି ଆଉ?